ଦର୍ଶକ ବନ୍ଧୁ ଆମ ହିନ୍ଦୁ ଧର୍ମରେ ଦେବାଦେବୀ ପଥରରେ ଫୁଟିକି ବାହାରନ୍ତି କିମ୍ବା ମାଟି ଭିତରୁ ଫୁଟି ବାହାରନ୍ତି କିନ୍ତୁ ଦର୍ଶକ ବନ୍ଧୁ ଘୁବନେଶ୍ୱର ଜିଲ୍ଲାରେ ଥିବା ଏମିତି ଏକ ଚମତ୍କାର ମନ୍ଦିର କେନ୍ଦୁ ଗଛରେ ଫୁଟି ବାହାରିଛନ୍ତି ହଁ ଦର୍ଶକ ବନ୍ଧୁ ଆପଣ ଠିକ ଶୁଣିଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି ଏଇ ମନ୍ଦିର ରହସ୍ୟ ଚାଲନ୍ତୁ ଜାଣିବା ସେଠିକାର ସ୍ଥାନୀୟ ଲୋକ କହୁଥିଲେ ଜଣେ ଧୋବା ସବୁଦିନେ କାଠ ହାଣିବାକୁ ଜଙ୍ଗଲକୁ ଯାଉଥାଏ ଦିନକର ଘଟଣା ଧୋବା ଜଣକ ସବୁଦିନ ଭଳି ଭାତ ଖାଇସାରି ଜଙ୍ଗଲକୁ କାଠ ହାଣିବାକୁ ବାହାରିଗଲା ଘଞ୍ଚ ଜଙ୍ଗଲରେ କାଠ ହାଣୁ ହାଣୁ ବିରାଟ ବଡ଼ କେନ୍ଦୁ ଗଛ ଉପରେ କୋରାଡ଼ିରେ ଗୋଟିଏ ଚୋଟ ପକାଇଲା କେନ୍ଦୁ ଗଛର ହଣାଯାଇଥିବା ସ୍ଥାନରୁ ରକ୍ତ ଝରିବା ଆରମ୍ଭ ହେଲା ଧୋବା ଜଣକ ଦେଖି ଥରିବାର ଲାଗିଲା ତାପରେ ସେହି ଜାଗାରୁ ଦୌଡ଼ି ଆସିଲା ଗାଁକୁ ଗାଁରେ ସମସ୍ତଙ୍କୁ ଡାକି ସବୁ ଘଟଣା କହିଲା କିନ୍ତୁ ଧୋବାର କଥା କିଏ ବିଶ୍ୱାସ କଲେନି ରାତିରେ ଧୋବା ମୃତ୍ୟୁବରଣ କଲା ସେହି ଧୋବା ନାଁ ରଜକ ଧୋବା ରଜଗ ଧୋବା ବୟସ ମାତ୍ର ସତୁରି ଥିଲା ଏହି ଘଟଣା ଶୁଣି ଗାଁ ଲୋକ ଭାବିଲେ ଇଏ ମାଆଙ୍କ ମହିମା ତା ପରଦିନ ସକାଳୁ ଗାଁ ଲୋକ ଘଞ୍ଚ ଜଙ୍ଗଲ ଭିତରକୁ ଗଲେ ଜଙ୍ଗଲରେ ଦେଖିଲେ କେନ୍ଦୁ ଗଛରେ କୁରାଡ଼ି ଚୋଟ ଲାଗିଛି ରକ୍ତ ବାହାରୁଛି ତାପରେ ଗାଁ ଲୋକ ସେହି ଜାଗାରେ ହୋମଯଜ୍ଞ କରିଲେ ଏବେ ବର୍ତ୍ତମାନ ସେହି ଜାଗାରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି ମାଆ କେନ୍ଦୁ ଗଛରୁ ଫୁଟି ବାହାରିଥିବାରୁ ମା' ବୁଢ଼ାକେନ୍ଦୁ ନାମ ଦିଆଯାଇଛି ମାଆଙ୍କ ମହିମା ଏମିତି ଦୂରରେ ଥାଇ ଡାକିଲେ ଓ କରେ ଘୋର ସଙ୍କଟରୁ ଉଦ୍ଧାର କରେ ଏହି ମନ୍ଦିରରେ ଏବେବି କେନ୍ଦୁ ଗଛ ଅଛି ଏବଂ କୁରାଢ଼ି ଚୋଟ ଅଛି ଦର୍ଶକ ବନ୍ଧୁ ଜୀବନରେ ଗୋଟିଏ ଥର ମା' ବୁଢ଼ାକେନ୍ଦୁ ମନ୍ଦିରକୁ ଦର୍ଶନ କରିବାକୁ ଆସନ୍ତୁ ତଳେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ମା ବୁଢ଼ାକେନ୍ଦୁ ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ ଆଡ଼୍ରେସ୍ ଦିଆଯିବ আপনার যাই নিশ্চিত মা বুড়াকে দর্শন করি পে জয় জগন্নাথ